ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ଛାତିରେ ପଶିଛି ଛନକା। କିପରି ରହିବେ, କେଉଁଠାକୁ ଯିବେ? ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ବାତ୍ୟା ଆସିଲେ ସେମାନେ କେଉଁଠି ରହିବେ? ଏମିତି ଅନେକ ଚିନ୍ତାରେ ଭାରି ହେଉଛନ୍ତି ସେମାନେ। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ନିଆଳି ଅଞ୍ଚଳରେ। ନିଆଳି ଅଞ୍ଚଳର କଥା ଆମେ ଏଇଥିପାଇଁ କହୁଛୁ କାରଣ ଆପଣମାନେ ଜାଣିଥିବେ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି ଏ ନିଆଳି ଅଞ୍ଚଳ। ତେବେ କିପରି ରହିଛି ନିଆଳି ଅଞ୍ଚଳରେ ଲୋକମାନଙ୍କର ପ୍ରସ୍ତୁତି ଏବଂ ସେମାନେ ବାତ୍ୟାକୁ ନେଇ କିପରି ଭାବେ ଆତଙ୍କିତ ଅଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଆଳି ଅଞ୍ଚଳର କିଛି ବସ୍ତି ବାସିନ୍ଦା। ମା, କ'ଣ କହିବେ, ବାତ୍ୟା ଆସୁଛି, କେତେ ଭୟ ଲାଗୁଛି ଆପଣଙ୍କୁ? ବନ୍ୟା ବାତ୍ୟା ଯାହା ହେଲେ ଆମକୁ କିଛି ଏଇଠି ଦେଉନାହାନ୍ତି, କିଏ ଗୋଟେ ସାହାଯ୍ୟ ନେଉନାହାନ୍ତି, ଆମେ କେଉଁପରି କୁଆଡ଼େ ଯିବୁ? ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣିଥିଲେ, କୁଆଡ଼େ ଯିବେ? ସେମାନଙ୍କ ମନ ଏବେ ମଧ୍ୟ ଘାରି ହେଉଛି ସେମାନେ କୁଆଡ଼େ ଯିବେ। ମା, ଏମିତି ଅନେକ ବାତ୍ୟା ଆସିଛି, ଏ ବାତ୍ୟା ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଆପଣ କ'ଣ ଦେଖୁଛନ୍ତି? ଯେତେବେଳେ ବାତ୍ୟା ସରି ଯାଉଛି, ଯେଉଁ ସରକାରୀ ଅଧିକାରୀମାନେ ଆସୁଛନ୍ତି, ଆପଣଙ୍କୁ ଠିକ୍ ସମୟରେ ଆପଣଙ୍କୁ ଯାହା କ୍ଷତିପୂରଣ ମିଳିବା କଥା ମିଳୁଛି ତ? ନାଇଁ, ଆମକୁ କିଛି ମିଳୁନି। ଗୁଡ଼ୁଗୁଡ଼ିକା ବାତ୍ୟା ଆସିଲା, ଫମି ଆସିଲା, ସେଇରେ ଆମେ ଜରି ପାରିଲୁ, ଖଣ୍ଡେ ହେଲେ ମିଳିପାରିଲାନି। ଆମକୁ ସରକାରୀ ଘର କିଛି ଯୋଗା ଯାଉନି, ଆମକୁ ଚାଳ କୁଡ଼ିଆରେ ସୁପୁରି ଘରେ ରହୁଛୁ। ଆଉ ଭୋଟ ଟାଇମ୍ରେ ସବୁ ଭୋଟ ନେଉଛନ୍ତି, ସବୁ କରୁଛନ୍ତି। ଭୋଟ ସରିଗଲା ପରେ ଆମେ ସରପଞ୍ଚ ପାଖକୁ ଆଉ ଗଲେକିରି ସରପଞ୍ଚ କହୁଛି ଆମେ ତୁମକୁ ଘର ଦେଇପାରିବୁନି, ଏ ଛୁଆ ପିଲାକୁ ନେଇକିରି କେଉଁଆଡ଼େ ଯିବୁ? ଆମେ ତ ବର୍ଷକୁ ବର୍ଷ ବାତ୍ୟା ପବନ ସବୁ ଖାଇକିରି ଆମେ ଘରେ ରହୁଛୁ, ଛୁଆ ପିଲାକୁ ହେଲେ କେଉଁଆଡ଼ିକି ନେଇପାରୁନୁ? ଖାଇବାକୁ ତ ପେଟକୁ ମିଳୁନି, ଛୁଆ ପିଲାକୁ କେଉଁଆଡ଼ିକି ନେଇକି ଯିବୁ? ଆପଣ ମଧ୍ୟ ପୂର୍ବରୁ ବାତ୍ୟା ଦେଖିଛନ୍ତି, ଯେ ବାତ୍ୟାର ପ୍ରସ୍ତୁତି କିପରି ରଖିଛନ୍ତି? ବାତ୍ୟା ଆସିଲେ ତ ଆଜ୍ଞା କୁଆଡ଼େ ଯାଇପାରୁନୁ, ଏଇ ଚାଳ ଘରେ ପଡ଼ିକି ରହୁଛୁ। ବେଶୀ ସିରିୟସ୍ ହେଲେ ସ୍କୁଲ ବାଡ଼ି ଯାଇକି ରହୁଛୁ, ରହିଲେ ମଧ୍ୟ କେହି ଦେଉନାହାନ୍ତି ଖାଇବା ପିଇବାକୁ, ସବୁ ଅସୁବିଧା ହେଉଛି। ରିଲିଫ ଦେଲେ କିଲେ ଦୁଇ କିଲେ ଦେବ, ସରପଞ୍ଚ ବାବୁ ପାଖକୁ ମୁଁ ଯାଇଥିଲି, ଚୁଡ଼ା କିଲେ ଦେଲେ, ଚୁଡ଼ା କିଲେ ଆଉ ଗୁଡ଼ ପାଞ୍ଚଶହ ଖଣ୍ଡେ ଦେଲେ। ସେଥିରେ ମୋର ମନ ଦୁଃଖ ହେଲା ଯେ ମୁଁ ଏଇ ସରପଞ୍ଚ ବାବୁ କହିଲି, ମୁଁ କହିଲୁ, ସେଥିରେ ମୁଁ ଫେରି ପଳାଇ ଆସି। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖିଲେ, ଯେଉଁମାନେ ବାତ୍ୟା ବିପନ୍ନ ରହୁଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଏବଂ ଯେଉଁଭଳି ଭାବେ ପ୍ରଶାସନ ପହଞ୍ଚୁଛି ସେ ତା ମଧ୍ୟରେ ମଧ୍ୟ କୌଣସି ରାଜନୈତିକ ଅଭିସନ୍ଧି ରହୁଛି, ଏହା ହିଁ ସେମାନେ ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଥିଲେ। ଆମ ସହିତ ଆଉ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆପଣ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ସେ ବାତ୍ୟା ନାଁ ଶୁଣିଲା ବେଳକୁ ଆପଣଙ୍କୁ କେତେ ଭୟ ଲାଗୁଛି? ଆପଣଙ୍କ ମୁଣ୍ଡ ଉପରେ ତ ଚାଳ ନାହିଁ, ଆମକୁ କ'ଣ କରିବୁ? ଆମକୁ ତ ଏଇ ଯେଉଁ ବାତ୍ୟା ଆସୁଛି ବୋଲି ଆମକୁ ତ ରାତି ସାରା ଆମକୁ ନିଦ ଲାଗୁନି, ଆମେ କେଉଁଠିକି ଯିବୁ, କେଉଁଠି ରହିବୁ, କ'ଣ କରିବୁ, କେଉଁଠି ଖାଇବୁ? ଆମର ପିଲା ଛୁଆ ସମସ୍ତେ ଅଛନ୍ତି, ଆମ ଛୁଆମାନଙ୍କୁ କୁଆଡ଼େ ଧରିକି ଯିବୁ? ହେଲେ ସରକାର ତ ଆମକୁ ଆମ କଥା କିଛି ବୁଝୁନାହାନ୍ତି, ସରକାର ଯଦି ସରକାରଙ୍କ ପାଖକୁ ଯିବା ପାଇଁ ବି ଆମର ବାଟ ନାହିଁ। ଆଉ ଆମକୁ ତ ଏଇଠି ଆମ ଘର ଦ୍ୱାର ଦେଖୁଛ ଏଇଠି ଏଇଭଳିଆ, ଆଉ ଆମେ କେଉଁଠିକି ଯିବୁ? ଯଦି ସିଏ ସରକାର ଯଦି ଆମକୁ ଚାହିଁଲେ ତ ଆମେ ବଞ୍ଚିଲୁ, ନହେଲେ ମରିଲୁ, ଆମର ଉପାୟ ଘର ନାହିଁ। ଆପଣଙ୍କ ଯେତେବେଳେ ବାତ୍ୟା ଆସୁଛି କେତେ ଭୟ ଲାଗୁଛି, ଆପଣ କୁଆଡ଼େ ଯିବେ, କ'ଣ କରିବେ? କୁଆଡ଼େ ଯିବୁ, କ'ଣ କରିବୁ, କେଉଁଠି ରହୁ ବୋଲି ସେଇ ଚିନ୍ତା କରିବେ, ସବୁ ସାହିରେ ପିଲା ଛୁଆ ଧରିକିରି ଗୋଟେ ଜାଗାରେ ରହିକିରି ପ୍ଲାନ୍ କରି ଅଛି, ଯେଉଁଠିକି ଦେଖେ ଆପଣମାନେ କହିବ ସେଇଠିକି ଯାହା ବେଲେ ଯିବୁ, ନହେଲେ କୁଡ଼ିଆରେ ମରିବୁ। ନିଶ୍ଚିନ୍ତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ଏ ଯେଉଁ ନିଶ୍ଚିନ୍ତ ଭାବେ ମାଆମାନେ ଅଛନ୍ତି ସେମାନଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ଆମେ ଏଇଠି କହିପାରିବା, ଓଡ଼ିଶାରେ ଜନଭାଗିଦାରୀରେ ହିଁ ବାତ୍ୟାର ମୁକାବିଲା କରାଯାଉଛି। ବନ୍ୟା ବାତ୍ୟା ଏବଂ ଆଗୁଆ ସୂଚନା ଆସିଲେ ସେମାନେ ନିଜ ତରଫରୁ ପ୍ରସ୍ତୁତ ରହୁଛନ୍ତି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।